ଅନୁମାନ କରିପାରୁଥିବେ ଯେ ଉତ୍ସାହ କିଭଳି ଭୋଟରଙ୍କ ମଧ୍ୟରେ ରହିଛି ଆଉ ମତ ସାବ୍ୟସ୍ତ କରିବାରେ ଏଠି ବୟସ ତାରତମ୍ୟ ନାହିଁ। ଆମେ ସିଧା କଥା ହେବା, ମାଉସୀ ଭୋଟ ଦେଲେ ହଁ ଦେଲୁ। ଆଉ କଣ କେମିତି ବ୍ୟବସ୍ଥା ଏଠି ସବୁ ହେଇଛି ଆପଣ? ସବୁ ଭଲ ହେଇଛି। କଣ ହେଇଛି? କଣ ସବୁ ଆସବା ଯିବା ଯିବା ଆସବା ସବୁ ହେଇଛି। ପାଣି ପୁଣା ସବୁ ସୁବିଧା ଅଛି। ଆପଣ ଗୋଟେ ଫୁଲ ଧରିଛନ୍ତି ହାତରେ, କିଏ ଦେଲା ଏଇଟା? ସେ ଝିଅ ମାନେ ଦେଲେ। କେତେ ଭିଡ ରହିଛି? ବହୁତ ଭିଡ। ଏତେ ବୟସ ଆପଣଙ୍କର, ତାପରେ ଆପଣ ଆସୁଛନ୍ତି ଗରମରେ ଭୋଟ ଦଉଛନ୍ତି? ଆମର ଅଧିକାର ଲାଗି ଆମେ ଆସିଛୁ, ଭୋଟର ଅଧିକାର ଆମର ଦେବାର। ଆଉ ବହୁତ ଲୋକ ଆସୁନାହାନ୍ତି, ଯୋଉମାନେ ଯୁବକ ଲୋକ ଯେମାନେ ଆସୁନ ଆମେ ପାରୁଥିବା ପର୍ଯ୍ୟନ୍ତ ଆସିବୁ, ଆଉ ଭୋଟ ଯାହାକୁ ଦେବା କଥା ଦେଇକି ଯିବୁ, ନୁହେଁ କି? ଆଉ ଆମର ଆମେ ଭାରତୀୟ ନାଗରିକ ହିସାବ ଥି ଆମର ଭୋଟ ଦେବାର ଅଧିକାର ଆପଣଙ୍କର। ତେବେ ଯୋଉ ଯୁବକ ମାନେ ନୂଆ ନୂଆ ଭୋଟ ଦଉଛନ୍ତି, ତାଙ୍କୁ ଆପଣ କଣ କହିବେ? ତାକୁ କଣ କହିବି? ଆଉ ସେ ସମସ୍ତେ ବି ଭୋଟ ଦେବ, ସମସ୍ତେ ଦେବା କଥା। ତାକୁ ବି କହେ ମୁଁ ଏଠିକା ନାଗରିକ ହିସାବରେ ଭୋଟ ଦେବା କଥା, ଆମର ଅଧିକାର। ଆପଣ ଅନେକ ଥର ପୂର୍ବରୁ ବି ଭୋଟ ଦେଇଥିବେ, ଏଇ ଯୋଉ ପିଙ୍କ ବୁଥ ହେଇଛି, ଟିକେ ସଜା ସଜି ହେଇଛି, ଫୁଲ ଦଉଛନ୍ତି, ଇଏ ଆଗରୁ ସବୁ ହଉଥିଲା ନା? ନାଇଁ, ଆଗରୁ ହେଇନି, ଏଇଟା ଖରା ସକାଶେ ହେଇଛି, ବୁଝିପାରିଲି? ହେଠୁ ଯଦି ଆମେ ବୁଢା ବୁଢ଼ୀ ସେଠୁ ଓହ୍ଲେଇକିରି ଆସିବୁ, ଏତିକି ଦୂରକେ ଚାଲିଲା ବେଳେ ବହୁତ ଗରମ ହଉଛି ତ, ଭୀଷଣ ଗରମ ଝାରସୁଡ଼ାରେ, ସେଥିଲାଗି ଏଇଟା ସବୁ କରା ହେଇଛି, ବୁଝିପାରିଲି? ଭୋଟ ଦେଇକି ଆପଣଙ୍କୁ ଭଲ ଲାଗିଲା? ହଁ, ମତେ ଖୁସି ଲାଗେ। ମାଉସୀ, ଭୋଟ ଯଦି ନି ଦେବୁ ଆମେ ବୋଲେ ଅନିମିକା ନାମ ନି ରହେ, ଆମର ଅନାମିକା ହେ ରହିଯିବୁ କି? ଆଜ୍ଞା, ସେଥିଲାଗି ଆମେ ଭୋଟ ଦେବୁ, ଯେନ୍ତିକିରି ହେଲେ ଭୋଟ ଦେବୁ। ଆପଣଙ୍କ ବୟସ କେତେ? ମତେ 72 ବର୍ଷ ହେଲା। 72 ବର୍ଷ ହେଲାଣି, ତାପରେ ବି ଆପଣ ଆସୁଛନ୍ତି ଭୋଟ? ହଁ ହଁ, ମୁଁ ସବୁ କାମ ବି କରିପାରେ ଘରେ। ମାଉସୀ, ଆପଣଙ୍କ ବୟସ କେତେ ହବ? 73। ଆଚ୍ଛା, ଏତେ ବୟସରେ ଭୋଟ ଦେବାକୁ ଆଇଲେ କଣ କହିବେ? ଆମର ବାରବାର ତ ଅଧିକାର ଅଛେ ଭୋଟ ଦେବାର। କେମିତି ଦେଖିଲେ ଏଠି ସବୁ ବ୍ୟବସ୍ଥା କଣ? ସବୁ ଭଲ ଅଛି। କଣ କଣ ସବୁ ଆପଣଙ୍କୁ ଦେଲେ, କଣ କହିବେ? ସୁବିଧା ଅଛି, ସବୁ ସୁବିଧା, ସବୁ ସୁବିଧା ଅଛି। କେତେ ସମୟ ଛିଡ଼ା ହେବାକୁ ପଡିଲା? କେତେ ସମୟ ଛିଡ଼ା ହେବାକୁ ପଡିଲା? ନାଇଁ, ଛିଡ଼ା ନାଇଁ ହେଇ, ଅଧା ଘଣ୍ଟା ବି ହେଇନି, ଏମିତି 15-20 ମିନିଟ ଲେଖା ନମ୍ବର ଲାଗିଛି ସମସ୍ତେ। ଟିକେ ଟାଇମ ତ ଲାଗବା ନା? ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଏବଂ ବୟସ୍କ ଭୋଟରଙ୍କ ଭିତରେ ଏଇ ଯୋଉ ଉତ୍ସାହ ଆଉ ଏଭଳି ତାଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ଗୋଟେ ପ୍ରେରଣାଦାୟୀ ହବ ସାଧାରଣତଃ ଯୁବ ଭୋଟର ଓ ଅନ୍ୟାନ୍ୟ ଭୋଟର ମାନଙ୍କ ପାଇଁ, ଯେଉଁମାନେ ଏଭଳି ସମୟରେ ଆସି ପହଞ୍ଚିବେ ଏବଂ ମତଦାନ କରିବେ, ତାଙ୍କ ପାଇଁ ଏଭଳି ବୟସ୍କା ଭୋଟର ମାନଙ୍କର ଉତ୍ସାହ ନିଶ୍ଚିତ ଭାବରେ ଗୋଟେ ପ୍ରେରଣାଦାୟୀ ହେଇପାରିବ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ। ଆପଣ ଶୁଣୁଥିଲେ ବୟସ୍କମାନଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି ଏବଂ ସବୁ ବୟସ୍କମାନେ ଆସୁଛନ୍ତି, କାରଣ ଏଇଥିପାଇଁ ଆମେ ମଧ୍ୟ ଲଗାତାର ଆପଣଙ୍କୁ କହୁଛୁ। ଯେହେତୁ ଆଗକୁ ଖରା ବଢ଼ିବ, ତାପମାତ୍ରା ବଢ଼ିବ, ତା ପୂର୍ବରୁ ଝାରସୁଗୁଡ଼ାବାସୀ ଭୋଟ ଦେବା ପାଇଁ ପହଞ୍ଚୁଛନ୍ତି ଏବଂ ସେଥିପାଇଁ ସବୁ ବୁଥରେ ବର୍ତ୍ତମାନ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ବରିଷ୍ଠଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ନବାଗତ ଭୋଟର ଅଛନ୍ତି, ଯେଉଁମାନେ ଯୁବପିଢ଼ି ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, ସମସ୍ତେ ଆସି ପହଞ୍ଚୁଛନ୍ତି ଏବଂ ମତଦାନ ସାବ୍ୟସ୍ତ କରୁଛନ୍ତି। ଏହି ଉପନିର୍ବାଚନ ପୂର୍ବରୁ ଆପଣ ଦେଖୁଛନ୍ତି ପ୍ରଚାର କିଭଳି ଜୋରଦାର କରାଯାଇଥିଲା ସବୁ ଦଳ ତରଫରୁ ଭୋଟର ମାନଙ୍କ ପାଖରେ ପହଞ୍ଚିବା ପାଇଁ, ଏବଂ ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଦେଖିବା ଝାରସୁଗୁଡ଼ାବାସୀ ଆଜି ଭୋଟ ଦେଉଛନ୍ତି ଏବଂ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମେ ମଧ୍ୟ ଅପିଲ କରୁଛୁ ଆପଣମାନେ ଆସି ଭୋଟ ଦିଅନ୍ତୁ, ଆପଣଙ୍କର ମତାଧିକାର ସାବ୍ୟସ୍ତ କରନ୍ତୁ ଏବଂ ଝାରସୁଗୁଡ଼ାରେ ମତଦାନ ଜାରି ରହିଛି, ଉପନିର୍ବାଚନର ମତଦାନ ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ ଚାଲିବ। ସବୁ ଭୋଟରମାନେ ଯେଉଁ ବ୍ୟବସ୍ଥା କରାଯାଇଛି ପିଙ୍କ ବୁଥ୍ଠୁ ଆରମ୍ଭ କରି ବରିଷ୍ଠ ନାଗରିକଙ୍କ ପାଇଁ, ତା ସହିତ ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ତାକୁ ଦେଖି ମଧ୍ୟ ବେଶ ଖୁସି ଅଛନ୍ତି। ବର୍ତ୍ତମାନ ସମୟରେ ଯଦି କହିବା 9 ଜଣ ପ୍ରାର୍ଥୀ ଅଛନ୍ତି, 9 ଜଣ ପ୍ରାର୍ଥୀଙ୍କ ପାଇଁ 2,20,000 ଭୋଟର ବର୍ତ୍ତମାନ ନିର୍ଦ୍ଧାରଣ କରୁଛନ୍ତି ଏବଂ 2,20,000 ଅଧିକ ଭୋଟର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଯେହେତୁ ଖରା ବଢ଼ିବ, ସେଥିପାଇଁ ସକାଳୁ ସକାଳୁ ହିଁ ସମସ୍ତେ ଆସି ଭୋଟ ଦେବା ପାଇଁ ପହଞ୍ଚିଛନ୍ତି ସବୁ ବୁଥ୍ରେ। 253 ବୁଥ୍ ଯେଉଁଥିରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସମ୍ବେଦନଶୀଳ ବୁଥ୍ଗୁଡ଼ିକରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ସବୁ ବୁଥ୍ରେ ପାନୀୟ ଜଳଠୁ ଆରମ୍ଭ କରି ଦିବ୍ୟାଙ୍ଗମାନଙ୍କ ପାଇଁ ହ୍ୱିଲ୍ ଚେୟାର, ବରିଷ୍ଠ ନାଗରିକଙ୍କୁ କିଭଳି ସହଜରେ ନିଆଯାଇ ସେମାନେ ମତାଧିକାର କରିପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା ଶୃଙ୍ଖଳିତ ଭୋଟଦାନ ଚାଲିଛି ଏବଂ ମତଦାନ ବର୍ତ୍ତମାନ ଜାରି ରହିଛି ଝାରସୁଗୁଡ଼ାରେ। ପ୍ରତିଟି ବୁଥ୍ରୁ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ଅପଡେଟ୍ ଦେବା ପାଇଁ, କାରଣ ଗ୍ରାଉଣ୍ଡରେ ଆମର ରିପୋର୍ଟରମାନେ ଅଛନ୍ତି, ପ୍ରତିନିଧିମାନେ ଅଛନ୍ତି, ଯେଉଁମାନେ ଆପଣଙ୍କୁ ବୁଥ୍ର ଚିତ୍ର ଦେଖାଉଛନ୍ତି। ତା ସହିତ ଭୋଟରମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, ମୁଡ୍ କ'ଣ ରହିଛି, ତାହା ମଧ୍ୟ ଆପଣମାନେ ଦେଖୁଛନ୍ତି। ବିଗତ କିଛିଦିନ ଧରି ଯେଉଁଭଳି ଭାବରେ ଉପନିର୍ବାଚନ ପାଇଁ ଝାରସୁଗୁଡ଼ା ପୁରା ପ୍ରଚାର ଜୋରଦାର ହେଉଥିଲା, ଘମାଘୋଟ ପ୍ରଚାର ଚାଲିଥିଲା ଏବଂ ସବୁ ଦଳ ତରଫରୁ ଯେଉଁ କସରତ କରାଯାଇଛି, ବିକାଶ ପ୍ରସଙ୍ଗ ଆରମ୍ଭ କରି ସମସ୍ୟା ଅନେକ ଗୁଡ଼ିଏ ଚଳିତ ଥର ମୁଦ୍ଦା ରହିଛି ଏବଂ ସେହି ମୁଦ୍ଦାଗୁଡ଼ିକ ସେହି ପ୍ରସଙ୍ଗକୁ
आखि आगे रखी भोटर मैंने मताधिकार सब्यस्त करवागत भोट प्रार्थी रही चलित थर जी कह विशेषकर बीजेपी बीजेडी एवं कांग्रेस जो नवागत भोटर ता सहित समुदाय नौ जन प्रार्थी से भरसे भोटर ता 13 तारीख में स्पष्ट होबा गोटे छोटिया ब्रेक।